ନାଇଁ, ଶାସନ ବ୍ୟବସ୍ଥା ତ ଲୋକ ପ୍ରତିନିଧିଙ୍କ ହାତରେ ଅଛି, କିନ୍ତୁ କିଛି ଲୋକ ପ୍ରତିନିଧି ଯେଉଁମାନେ କ୍ଷମତାକୁ ଉପଭୋଗ କରୁଛନ୍ତି, କିଛି ଲୋକ ପ୍ରତିନିଧି ଏବଂ ଅଫିସର, ସେଇମାନଙ୍କ ହାତରେ ଓଡ଼ିଶାର ଶାସନଭାର ସମ୍ପୂର୍ଣ୍ଣ ରହିଛି। ଏବଂ ଯେଉଁ ବ୍ୟବସ୍ଥା, ଯେଉଁ ସ୍ୱପ୍ନ ଦେଖିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଲୋକର ବ୍ୟବସ୍ଥା, ଶାସନର ବ୍ୟବସ୍ଥା ପୁରା ତଳସ୍ତରକୁ ଆସିବା ଦରକାର। ସେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଜିଲ୍ଲା ପରିଷଦ ହେଉ, ୱାର୍ଡ଼ ମେମ୍ବର ହେଉ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ଏହିସବୁ ଦ୍ୱାରା ତଳସ୍ତରକୁ, ଶାସନ ବ୍ୟବସ୍ଥା ପୁରା ତଳସ୍ତରକୁ ଆସିପାରିବ। ଏବଂ ସାଧାରଣ ଲୋକଙ୍କର ସମସ୍ୟା ସାଙ୍ଗରେ ଯେଉଁ ଲୋକମାନେ ଲୋକ ପ୍ରତିନିଧି ହେବେ, ସେମାନେ ପ୍ରତିଦିନର ସମସ୍ୟା ସାଙ୍ଗରେ ସେମାନେ ସାମିଲ ହେବେ ଏବଂ ତାଙ୍କର ସୁବିଧା ଅସୁବିଧାକୁ ବୁଝିକି ସେହି ଅନୁସାରେ ତାକୁ ସମାଧାନ କରିବାକୁ ଚେଷ୍ଟିତ ହେବେ। କିନ୍ତୁ ବର୍ତ୍ତମାନର ସରକାର, ଯାହା ଆମେ ଦେଖୁଛୁ, କିଛି ରାଜନେତା ଏବଂ ପୁରା ଅଫିସର କବ୍ଜା କରିଦେଇଛନ୍ତି। କାରଣ ଶାସନ ବ୍ୟବସ୍ଥାର ମୁଖ୍ୟ ଯିଏ, ସିଏ ପୁରା ଆଖି କାନ ମୁଜିକି ଶୋଇଲା ଭଳିଆ ବସିଛନ୍ତି, ଯେ ଶାସନ ବ୍ୟବସ୍ଥାର ମୁଖ୍ୟ ମୁଖ୍ୟମନ୍ତ୍ରୀ। ଏଣୁ ସବୁଠାରୁ ଦୁଃଖର ବିଷୟ, ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ 3 ବର୍ଷ ପୂର୍ବରୁ ହେବା କଥା, ଭୁବନେଶ୍ୱର କର୍ପୋରେସନ 3 ବର୍ଷ ପୂର୍ବରୁ ହେବା କଥା, ସାଧାରଣ ନିର୍ବାଚନ ଭୁବନେଶ୍ୱର ଓଡ଼ିଶାର ସାଧାରଣ ନିର୍ବାଚନ ମଧ୍ୟ ସରିଗଲାଣି, 2 ବର୍ଷ ହୋଇଗଲାଣି। ଏପର୍ଯ୍ୟନ୍ତ ଭୁବନେଶ୍ୱର ଡେଭଲପମେଣ୍ଟ କାମ ଦେଖନ୍ତୁ, ଚାରିଆଡ଼େ ଯେଉଁ ପଟକୁ ଆପଣ ଯିବେ, ରାସ୍ତା, ଡ୍ରେନ୍, ଆଲୋକୀକରଣ, ସବୁର ଅବ୍ୟବସ୍ଥା ଭିତରେ ସହରବାସୀ ଉପଭୋଗ କରୁଛନ୍ତି ବା ଅନୁଭବ କରୁଛନ୍ତି। ତେଣୁ ଆମର କହିବା କଥା, ଯଦି କର୍ପୋରେସନ ଇଲେକ୍ସନ ନହେବ, ଲୋକମାନଙ୍କ ହାତକୁ, ଯେଉଁମାନେ ଅଛନ୍ତି ତଳସ୍ତରରେ ନେତୃସ୍ଥାନୀୟ ବ୍ୟକ୍ତି, ତାଙ୍କ ହାତକୁ, ସେ ଯେଉଁ ଦଳ ରହୁନା କାହିଁକି, ତାଙ୍କ ହାତକୁ ଶାସନ ବ୍ୟବସ୍ଥା ନଯିବ, ଡେଭଲପମେଣ୍ଟ କାମ କୌଣସି ଜାଗାରେ ହୋଇପାରିବ ନାହିଁ। କାରଣ ଅଫିସରମାନେ କିଛି ସମୟ ପାଇଁ ବୁଲାବୁଲି କରନ୍ତି, ଯିଏ କର୍ପୋରେଟର ହେବ ସେ ସବୁଦିନ ସେ ଅଞ୍ଚଳରେ ରହିବ ଏବଂ ସବୁଦିନର ସମସ୍ୟା ସାଙ୍ଗେ ନିଜକୁ ସାମିଲ କରିବ ଏବଂ ଡେଭଲପମେଣ୍ଟ କଥା ଚିନ୍ତା କରିବ। ଏଣୁ ଆମର କହିବା କଥା, ଯଥାଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି, ଯଦି ସାଧାରଣ ଲୋକଙ୍କର ଉନ୍ନତି ଚାହୁଁଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା ସାଙ୍ଗେ ସରକାର ସାମିଲ ହେବାକୁ ଚାହୁଁଛନ୍ତି, କର୍ପୋରେସନ ଇଲେକ୍ସନ୍ ହେଉ ବା ବିଭିନ୍ନ ଅଞ୍ଚଳରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ, ଏହାକୁ ତୁରନ୍ତ କରିବା ଦରକାର। ଗୋଟେ ସାଧାରଣ ଲୋକ ବହୁ ଅସୁବିଧା ଭୋଗ କରୁଛନ୍ତି, ବିଶେଷ ଭାବରେ ଆମେ ଭୁବନେଶ୍ୱର ଦେଖୁଛୁ, ଯେଉଁ ୱାର୍ଡ଼କୁ ଯିବୁ ସେଠି ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଏବଂ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ଆପଣ ତ ଏବେ ଆସିଲେ 67 ନମ୍ବର ୱାର୍ଡ଼, 67 ନମ୍ବର ୱାର୍ଡ଼ ଅବସ୍ଥା ଆପଣମାନେ ଦେଖିଥିବେ, ଦୀର୍ଘ 6 ମାସ ହେଲାଣି ଏ ରାସ୍ତାର ଅବସ୍ଥା ଏମିତି, ଲୋକ ବୁଲିକି ଯାଉଛନ୍ତି, ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଏ ରାସ୍ତାରେ ଘଟୁଛି।